ଆଜି ଓଡ଼ିଶାରେ 1243 କରୋନା ଆକ୍ରାନ୍ତ ଚିହ୍ନଟ। ସୂଚନା ଅନୁଯାୟୀ, ରାଜ୍ୟରେ ଏବେ ସ୍ଥିର ରହିଛି କରୋନା ଦୈନିକ ସଂକ୍ରମଣ। 1000ରୁ 1500 ଭିତରେ ରହୁଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଅପେକ୍ଷା ଆଜି ସଂକ୍ରମିତଙ୍କ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1243 ନୂଆ ଆକ୍ରାନ୍ତ। ଏହି ସମୟରେ ରାଜ୍ୟରେ 69,427 କୋଭିଡ୍ ଟେଷ୍ଟ ହୋଇଛି। ପଜିଟିଭ୍ ହାର ରହିଛି 1.79%। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 399 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 177 ପଜିଟିଭ୍ ବାହାରିଛନ୍ତି। କୋରାପୁଟ ଜିଲ୍ଲାରୁ କେହି ନୂଆ ସଂକ୍ରମିତ ହୋଇନାହାନ୍ତି। ବାକି 27 ଜିଲ୍ଲାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 100 ଭିତରେ ରହିଛି। ଏଥିରୁ 13 ଜିଲ୍ଲାରେ 10 ଭିତରେ ରହିଛି ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 9,87,070କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 9,68,453 ସଂକ୍ରମିତ। ଏବେ ରାଜ୍ୟରେ 12,129 ଆକ୍ଟିଭ୍ କେସ୍ ରହିଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।